हेलो व्यूअर्स ମୁଁ ଓମକାର ଆପଣ ଦେଖୁଛନ୍ତି ଓଡ଼ିଶା କିଚେନ୍ ଆପଣ ସମସ୍ତଙ୍କୁ ଓଡ଼ିଶା କିଚେନ୍କୁ ଅନେକ ସ୍ୱାଗତ। ଆଜି ଆମେ ନୂଆ ପ୍ରକାର ଜଳଖିଆ ବନାଇ ଯାଉଛୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ ଗୋଟେ କପ୍ ବେସନ ନେଇଛି। ଆପଣଙ୍କୁ ଗ୍ରାମରେ ହିସାବ କଲେ 100 ଗ୍ରାମ ବେସନ ହେବ। ଆଉ ଏଠି ମୁଁ ନେଇଛି ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ଚିନି। ବ୍ୟାଟରଟା ଭଲ ଭାବରେ ଫୁଲିବା ପାଇଁ ମୁଁ ଏଠି ଇନୋର ବ୍ୟବହାର କରିଛି। ଆପଣ ଚାହିଁଲେ ବେକିଂ ପାଉଡ଼ର କି ଖାଇବା ସୋଡ଼ାର ବ୍ୟବହାର କରିପାରିବେ। ତାକୁ ଏବେ ଆକ୍ଟିଭେଟ୍ କରିବା, ତା ଦେହରେ ଅଳ୍ପ ଅଳ୍ପ କରି ପାଣି ପକାଉଛି। ଏ ବ୍ୟାଟରଟିକୁ ହାଲକା ହାତରେ ମିଶାଇ ନେବା। ବ୍ୟାଟରକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା। ବ୍ୟାଟରକୁ ବେଶୀ ପତଳା କରିଦେବେ ନାହିଁ, ଏଇଭଳିଆ ରଖିବେ। ମୁଁ ଯେଉଁ ଟାଇପ୍ର ରଖିଛି, ବେଶୀ ପତଳା କରିଦେଲେ ସିଝିବାକୁ ବହୁତ ଟାଇମ୍ ଲାଗିବ। ଏବେ ମୁଁ ଗୋଟିଏ କେକ୍ ଟିନ୍ ନେଇଛି, ତାକୁ ଭଲ ଭାବେ ତେଲ ପକାଇକି ଅଏଲିଂ କରିଦେବା। ଅଏଲିଂ କରିବା ଦ୍ୱାରା ଆମେ ଯେଉଁ ଜଳଖିଆଟା ବନେଇବା ସେଇଟା କେକ୍ ଟିନ୍ରେ ଲାଗିବ ନାହିଁ। ଏବେ ଅଏଲିଂ କରିଥିବା ପାତ୍ରରେ ଏବେ ବ୍ୟାଟର ଗୁଡ଼ାକ ସବୁ ଆମେ ଢାଳିଦେବା। ବ୍ୟାଟର ସବୁ ଢାଳିଲା ପରେ ତାକୁ ଭଲ ଭାବରେ ଟ୍ୟାପ୍ କରିଦେବା, ଯେମିତି ତା ଭିତରେ ଯାହା ସବୁ ଲମ୍ସ ଥିବ ସବୁ ବାହାରିଯିବ। ମୁଁ ଏଠି ଗୋଟେ ପ୍ରେସର କୁକର ନେଇଛି, ତା ଦେହରେ ଗୋଟେ ଆଙ୍ଗୁଳି ବୁଡ଼ୁଥିବା ଭଳି ପାଣି ପକାଇବା ଆମେ। ପ୍ରେସର କୁକର ଭିତରେ ମୁଁ ଷ୍ଟାଣ୍ଡଟାକୁ ରଖୁଛି। ଏବେ ଆମେ ବନେଇଥିବା ବ୍ୟାଟରକୁ ତା ଭିତରେ ରଖିକି ତାକୁ ସିଲ୍ କରିଦେବା। ପ୍ରେସର କୁକର ସିଟିଟାକୁ ବାହାର କରିଦେବା। ଏବେ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆସନ୍ତୁ ଆମ ଜଳଖିଆଟା କେମିତି ହେଇଛି। ତା ଭିତରେ ଗୋଟେ ଛୁରୀଟା ପୁରାପୁରି ସଫା ଆସିବା ଦରକାର। ଦେଖନ୍ତୁ ଆମ ଛୁରୀ ପୁରା ସଫା ଆସିଛି। ଏବେ କେକ୍ ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଜଳଖିଆର ଛୁଙ୍କ ବନାଇବା ପାଇଁ ପ୍ରସ୍ତୁତି କରିବା। ମୁଁ ଏଠି ଗୋଟେ କଢ଼େଇରେ କିଛି ତେଲ ନେଇଛି। ଏଠି ଗୋଟେ ଚାମଚ ଫୁଟଣ ନେଇଛି ଆଉ ଭୃଷଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା କଟା ହେଇଥିବା ତାକୁ ନେଇକି ତାକୁ ଭଲ ଭାବରେ ଛୁଙ୍କ ମାରିଛି। ତାକୁ ଅଳ୍ପ ସମୟ ଟିକେ ଭାଜିବା ଆମେ। ଛୁଙ୍କ ପାଖାପାଖି ଭଜା ହେଇଗଲାଣି। ଏବେ ତା ଦେହରେ ପାଣି ପକାଇ ନେଉଛି। ଏଠି 3 ବଡ଼ ଚାମଚ ଚିନି ପକାଇ ନେଉଛି। ତାକୁ ଗୋଟେ ଫୁଟ ଆସିଲା ପର୍ଯ୍ୟନ୍ତ ତାକୁ ଗ୍ୟାସରେ ଫୁଟାଉଥିବା ଆମେ। ମୋ ଛୁଙ୍କଟା ପୁରା ଫୁଟିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଜଳଖିଆଟାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଜଳଖିଆ ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ ଛୁରୀ ସାହାଯ୍ୟରେ ତା ସାଇଡ଼୍ ଗୁଡ଼ାକୁ ଆମେ ଭଲ ଭାବରେ କାଢ଼ିଦେବା। ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଜଳଖିଆଟା ଆମର ବଢ଼ିଆ ଭାବରେ ବାହାରିଗଲା। ଏବେ ଜଳଖିଆଟା ବଢ଼ିଆ ଭାବରେ ଫୁଲି ଯାଇଛି, ପୁରା ଫୁଲ୍ ସ୍ପଞ୍ଜି ଭଳିଆ ହେଇଛି। ଏବେ ଆମେ ଜଳଖିଆଟାକୁ କାଟି ନେବା ସ୍କୋୟାର ଆକାରରେ। ଜଳଖିଆ ଆମର କଟା ହେଇଗଲା। ଏବେ ତାରି ଉପରେ ବନେଇଥିବା ଛୁଙ୍କକୁ ଆମେ ତା ଉପରେ ପକାଇବା। ଜଳଖିଆଟାକୁ ଆପଣ ନିଶ୍ଚୟ ଘରେ ତିଆରି କରନ୍ତୁ। ବାହାରେ ମିଳୁଥିବା ଜଳଖିଆ ଠାରୁ ଇଏ ବହୁତ ହେଲ୍ଦି ଏବଂ ଟେଷ୍ଟି ବି। ପ୍ରସ୍ତୁତ ହେଇଗଲା ଏବେ ଜଳଖିଆ। ଏଇଭଳି ନୂଆ ନୂଆ ରେସିପି ଯଦି ଆପଣମାନେ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଥ୍ୟାଙ୍କ ୟୁ।